ବୁଦ୍ଧଙ୍କ ଉପଦେଶରୁ ମିଳିଛି ଦେଶକୁ ଆତ୍ମନିର୍ଭର ଭାରତର ପ୍ରେରଣା। ଭାରତର ସମ୍ବିଧାନ ବୁଦ୍ଧଙ୍କ ବାଣୀ ଦ୍ୱାରା ପ୍ରେରିତ। ସାରା ବିଶ୍ୱକୁ ସାଥିରେ ନେଇ ଆଗେଇବାକୁ ସଂକଳ୍ପବଦ୍ଧ ଭାରତ। କୁଶିନଗର ଆନ୍ତର୍ଜାତିକ ବିମାନ ବନ୍ଦର ଉଦ୍ଘାଟନ ଅବସରରେ ଭଗବାନ ବୁଦ୍ଧଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଭାରତ ବିଶ୍ୱରେ ବୌଦ୍ଧ ଧର୍ମର ଶ୍ରଦ୍ଧା ଓ ଆସ୍ଥାର କେନ୍ଦ୍ରସ୍ଥଳ। ଦେଶର ବିଭିନ୍ନ ଭାଗକୁ ବିମାନ ଯୋଗେ ଯୋଡ଼ିବା ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ସତ୍ୟ, ଅହିଂସା, କରୁଣା, ମାନବବାଦ ଭଳି ମହାନ ବିଚାରଧାରା ଭାରତରେ ଜନ୍ମ ନେଇଛି। ମହାତ୍ମା ଗାନ୍ଧୀ ବୁଦ୍ଧଙ୍କ ବାଣୀରୁ ସତ୍ୟ ଅହିଂସାର ବାର୍ତ୍ତା ଗ୍ରହଣ କରିଥିଲେ। ଜୀବଜଗତର ମଙ୍ଗଳ ପାଇଁ ଏହିସବୁ ଭାବନାକୁ ସାରା ବିଶ୍ୱରେ ବାଣ୍ଟିଛି ଭାରତ। ଭାରତ ଏବେ ଆଜାଦୀର ଅମୃତ ମହୋତ୍ସବ ପାଳନ କରୁଛି। ନିଜର ଭବିଷ୍ୟତ ଓ ସାରା ବିଶ୍ୱରେ ମାନବ ଜାତିର ଭବିଷ୍ୟତ ପାଇଁ ସଂକଳ୍ପ ନେଉଛି। ଏହି ଅମୃତ ସଂକଳ୍ପ କେନ୍ଦ୍ରରେ ରହିଛି ଭଗବାନ ବୁଦ୍ଧଙ୍କ ସନ୍ଦେଶ। ସାରା ବିଶ୍ୱକୁ ସାଥିରେ ନେଇ ଭାରତ ଆଗେଇବାକୁ ସଂକଳ୍ପବଦ୍ଧ। ଭାରତର ସମ୍ବିଧାନ ବୁଦ୍ଧଙ୍କ ବାଣୀ ଦ୍ୱାରା ପ୍ରେରିତ। ଆଜି ପରିବେଶ ସୁରକ୍ଷା ଦିଗରେ ଯେଉଁ ଆହ୍ୱାନ ସୃଷ୍ଟି ହୋଇଛି, ବୁଦ୍ଧଙ୍କ ବାଣୀରେ ରହିଛି ତାହାର ସମାଧାନ। ନିଜେ ନିଜର ଦୀପ ଧୋଇ ଆଲୋକିତ ହେବାକୁ ଶିକ୍ଷା ଦେଇଥିଲେ ବୁଦ୍ଧ। ଏହା ହିଁ ଦେଶ ପାଇଁ ଆତ୍ମନିର୍ଭର ଭାରତର ପ୍ରେରଣା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭଗବାନ ବୁଦ୍ଧ ନେ କହା ଥା ଅପ ଦୀପ ଭବ ୟାନି ଅପନେ ଦୀପକ ସ୍ୱୟଂ ବନୋ। ଜବ ବ୍ୟକ୍ତି ସ୍ୱୟଂ ପ୍ରକାଶିତ ହୋତା ହେ ତଭି ବା ସଂସ୍କାର କୋ ବି ପ୍ରକାଶ ଦେତା ହେ। ୟହି ଭାରତ କେ ଲିଏ ଆତ୍ମନିର୍ଭର ବନ୍ନେ କି ପ୍ରେରଣା ହେ। ୟହି ବୋ ପ୍ରେରଣା ହେ ଜୋ ହମେ ଦୁନିଆ କେ ହର ଦେଶ କେ ପ୍ରଗତି ମେ ସହଭାଗୀ ବନାନେ କି ତାକତ ଦେତି ହେ। ଅପନେ ଇସି ବିଚାର କୋ ଆଜ ଭାରତ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଔର ସବକା ପ୍ରୟାସ କେ ମନ୍ତ୍ର କେ ସାଥ ଆଗେ ବଢ଼ ରହା ହେ। ବୁଧବାର ଦିନ ଉତ୍ତରପ୍ରଦେଶର କୁଶିନଗରଠାରେ ଏକ ଆନ୍ତର୍ଜାତିକ ଏୟାରପୋର୍ଟର ଉଦ୍ଘାଟନ ଅବସରରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। କୁଶିନଗର ମହାତ୍ମା ବୁଦ୍ଧଙ୍କ ମହାପରିନିର୍ବାଣ ସ୍ଥଳ ଭାବେ ପରିଚିତ, ଯେଉଁ ସ୍ଥାନକୁ ସାରା ବିଶ୍ୱରୁ ବୁଦ୍ଧଙ୍କ ଅନୁଗାମୀମାନେ ଆସିଥାନ୍ତି। ବିଶ୍ୱର ବିଭିନ୍ନ ବୁଦ୍ଧିଷ୍ଟ ଦେଶଗୁଡ଼ିକୁ କୁଶିନଗର ସହ ଯୋଡ଼ିବା ପାଇଁ ଉଦ୍ଘାଟିତ ହୋଇଛି ଆନ୍ତର୍ଜାତିକ ଏୟାରପୋର୍ଟ। ଏଥିରେ ଶ୍ରୀଲଙ୍କାର ବୌଦ୍ଧ ଭିକ୍ଷୁ ଓ ରାଜନେତାଙ୍କୁ ନେଇ ଆସିଥିବା ପ୍ରଥମ ଆନ୍ତର୍ଜାତିକ ବିମାନ ଅବତରଣ କରିଥିଲା। ଆଶ୍ୱିନ ପୂର୍ଣ୍ଣିମା ଓ ଅଭିଧର୍ମ ଦିବସ ଉପଲକ୍ଷେ ସେଠାରୁ ଭାରତକୁ ଅଣାଯାଇଥିଲା ଭଗବାନ ବୁଦ୍ଧଙ୍କ ପବିତ୍ର ଅବଶେଷ। ଏହି ଅବସରରେ ଆୟୋଜିତ ଏକ ଭବ୍ୟ ଉତ୍ସବରେ ବିଭିନ୍ନ ଦେଶରୁ ଯୋଗ ଦେଇଥିବା ବୌଦ୍ଧ ସନ୍ନ୍ୟାସୀ ଏବଂ ରାଷ୍ଟ୍ରଦୂତମାନଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଭାରତ ବିଶ୍ୱରେ ବୌଦ୍ଧ ଧର୍ମର ଶ୍ରଦ୍ଧା ଓ ଆସ୍ଥାର କେନ୍ଦ୍ରସ୍ଥଳ। କୁଶିନଗର ବିମାନ ବନ୍ଦର ସମସ୍ତଙ୍କ ଶ୍ରଦ୍ଧା ପ୍ରତି ଅର୍ପିତ ଏକ ପୁଷ୍ପାଞ୍ଜଳି ବୋଲି କହିଥିଲେ। କୁଶିନଗର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କି ଏ ସୁବିଧା ଏକ ପ୍ରକାର ସେ ଉନକି ଶ୍ରଦ୍ଧା କୁ ଅର୍ପିତ ପୁଷ୍ପାଞ୍ଜଳି ହେ। ଭଗବାନ ବୁଦ୍ଧ କେ ଜ୍ଞାନ ସେ ଲେକର ମହାପରିନିର୍ବାଣ ତକ ये संपूर्ण यात्रा का साक्षी ये क्षेत्र आज सीधे दुनिया से जुड़ गया है। विगत किछि वर्ष मध्यरे उड़ान योजना अधीन रे देश रे 900 टी नुआ विमान पथ को स्वीकृति दिया जाय छी। सेति मध्यरे 350 रो अधिक पथ रे विमान सेवा आरंभ करा जाय छी। अकामे होई पड़ीथिबा 50 रो अधिक एयरपोर्ट को चलनक्षम करा जाय छी। ଆଗକୁ ସରକାର ଏ ଦିଗରେ ଆହୁରି ଅନେକ ପଦକ୍ଷେପ ନେଉଛନ୍ତି ବୋଲି ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ। ଆନେ ୱାଲେ 3-4 ସାଲୋ ମେ କୋଶିଶ ୟେ ହେ କି ଦେଶ ମେ 200 ସେ ଅଧିକ ଏୟାରପୋର୍ଟ, ହେଲିପୋର୍ଟ ଔର ସି ପ୍ଲେନ କି ସେବା ଦେନେ ୱାଲେ ୱାଟର ଡ୍ରମ କା ନେଟୱର୍କ ବି ଦେଶ ମେ ତୈୟାର ହୋ। ପର୍ଯ୍ୟଟନର ବିକାଶ ପାଇଁ ନିର୍ମାଣ ହେଉଥିବା କୁଶିନଗର ଭଳି ଏୟାରପୋର୍ଟ ଦେଶରେ ପୁଞ୍ଜିନିବେଶ ଓ ନିଯୁକ୍ତି ଦେବାର ଅବସର ସୃଷ୍ଟି କରିବ ବୋଲି ଏହି ଅବସରରେ କହିଥିଲେ ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।